ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଚୁନା ମାଛର ପତ୍ରପୋଡ଼ା। ଦେଖନ୍ତୁ ଏଠି କିଛି ସୋରିଷ ନେଇଯାଇଛି, ରସୁଣ ନେଇଛି, ଜିରା ଆଉ 2ଟି ଶୁଖିଲା ଲଙ୍କା ନେଇଯାଇଛି। ସୋରିଷ, ଜିରା ଆଉ ଶୁଖିଲା ଲଙ୍କାକୁ ପ୍ରଥମେ ଭଲସେ ଗ୍ରାଇଣ୍ଡିଙ୍ଗ କରିକି ତା ଦେହରେ ରସୁଣ ପାଣି ଆଡ଼୍ କରି ଭଲସେ ପେଷ୍ଟ ବନେଇ ଦିଅନ୍ତୁ। ଏଠି ଦେଖନ୍ତୁ ଚୁନା ମାଛ ଗୁଡ଼ିକ ମୁଣ୍ଡ କାଢ଼ିକି ଭଲସେ ତାକୁ ଧୁଆ ହେଇଯାଇଛି, ଭଲସେ ସଫା କରିଦେଇଛୁ। ସଫା କରିସାରିଲା ପରେ ଦେଖନ୍ତୁ କିଛି କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କାକୁ ଆପଣ ଆଡ଼୍ କରି ନିଅନ୍ତୁ। ଆପଣଙ୍କ ଇଚ୍ଛା ହେଲେ ଆପଣ କଖାରୁ ପତ୍ର ମଧ୍ୟ ଆଡ଼୍ କରିଦେବେ। ସେଥିରେ ପେଷ୍ଟ ଆଡ଼୍ କରିଦିଅନ୍ତୁ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ତାକୁ ଭଲସେ ଟିକେ ମିକ୍ସ କରି ନିଅନ୍ତୁ। ମିକ୍ସ କଲା ପରେ ଆ ଦେହରେ ସୋରିଷ ତେଲ ଆଡ଼୍ କରି ନିଅନ୍ତୁ। ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦିଅନ୍ତୁ। ଭଲସେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଦେଖନ୍ତୁ କଖାରୁ ପତ୍ର କିମ୍ବା ଆପଣ ଶାଳ ପତ୍ର ଆପଣଙ୍କୁ ଯେଉଁଟା ବି ଆଭେଲେବୁଲ୍ ଥିବ ସେଇଥିରେ ଏମିତି ପୁଡ଼ା ଭଳିଆ କରିକି ବାନ୍ଧି ନିଅନ୍ତୁ। ଭଲସେ ସୂତାରେ ବାନ୍ଧିଦେବେ ଯେମିତି ଏଟା ଖସିବନି, ସେମିତି ପୁଡ଼ା ଭଳିଆ ବାନ୍ଧି ନିଅନ୍ତୁ। ବାନ୍ଧି ସାରିଲା ପରେ ଆପଣ ଗୋଟେ କଢ଼େଇରେ ତାକୁ ରଖିଦିଅନ୍ତୁ। ରଖି ତାକୁ ଘୋଡ଼େଇ ଦିଅନ୍ତୁ। ଆପଣ ଚାହିଁଲେ ଗୋଟେ ପୁଡ଼ା କରିପାରିବେ, 2ଟା ପୁଡ଼ା, 3ଟା ପୁଡ଼ା, ଆପଣ ଆପଣଙ୍କ କ୍ୱାଣ୍ଟିଟିକୁ ଦେଖି କରିବେ। ଏଟା ମିନିମମ୍ ଆକ୍ଚୁଆଲି 40 ମିନିଟ୍ସ ପାଇଁ ବେକ୍ ହେବ। ସାରିଲା ପରେ ଦେଖନ୍ତୁ ଏଇଭଳି ଭାବରେ ଆପଣଙ୍କ ପତ୍ରପୋଡ଼ା ପ୍ରସ୍ତୁତ ହୋଇଯିବ।